ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପଞ୍ଚ ମହାପୁରୁଷ ରାଜଯୋଗର ଅନ୍ୟତମ ରାଜଯୋଗ ହଂସ ରାଜଯୋଗ ସମ୍ପର୍କରେ। ଏ ରାଜଯୋଗ ଜନ୍ମ କୁଣ୍ଡଳୀରେ କିପରି ସଂଗଠିତ ହୋଇଥାଏ ଏବଂ ଏ ରାଜଯୋଗ ଜୀବନରେ କି କି ଶୁଭ ଫଳ ଗୁଡ଼ିକ ଦେଇଥାଏ, ସେ ବିଷୟରେ ଆମେ ଜାଣିବା ଏବଂ ଏକ ବିରଳ ବ୍ୟକ୍ତିତ୍ୱଙ୍କର ଜନ୍ମ କୁଣ୍ଡଳୀରେ ସେ ରାଜଯୋଗ ରହିଛି ଏବଂ ସେ ରାଜଯୋଗକୁ ନେଇ ଆମେ କୁଣ୍ଡଳୀ ବିଶ୍ଳେଷଣ ଆଜି କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟରୁ ଅନ୍ୟତମ ରାଜଯୋଗ ହଂସ ରାଜଯୋଗ କିପରି ସୃଷ୍ଟି ହୁଏ ଜାଣିବା ଏବଂ ଏହାର ଶୁଭ ଫଳ ଗୁଡ଼ିକ କ'ଣ ରହିଛି ଆମେ ପ୍ରଥମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପଞ୍ଚ ମହାପୁରୁଷର ଅନ୍ୟତମ ରାଜଯୋଗ ହଂସ ରାଜଯୋଗ ବୃହସ୍ପତି ନାମକ ଗ୍ରହ ସୃଷ୍ଟି କରନ୍ତି। ଦେବଗୁରୁ ବୃହସ୍ପତି ଯଦି ତାଙ୍କ ନିଜ ସ୍ୱ ରାଶିରେ ବସିଥିବେ କିମ୍ବା ତାଙ୍କ ଉଚ୍ଚ ରାଶିରେ ବସିଥିବେ ଏବଂ ଏହା ଆପଣଙ୍କର ଲଗ୍ନ ଠାରୁ କେନ୍ଦ୍ର ସ୍ଥାନରେ ଯଦି ରହିଥିବ, ତାହେଲେ ହଂସ ନାମକ ରାଜଯୋଗ ସୃଷ୍ଟି ହୁଏ। ଅର୍ଥାତ୍ ଏ ରାଜଯୋଗ କେବଳ ବୃହସ୍ପତି ଗ୍ରହ ହିଁ ସୃଷ୍ଟି କରନ୍ତି। ବୃହସ୍ପତି ତାଙ୍କ ନିଜ ସ୍ୱସ୍ଥାନ ଅର୍ଥାତ୍ ଧନୁ ରାଶିରେ କିମ୍ବା ମୀନ ରାଶିରେ ରହିଥିବେ ଆପଣଙ୍କର ଜନ୍ମକୁଣ୍ଡଳୀରେ, କିମ୍ବା ଆପଣଙ୍କ ଜନ୍ମକୁଣ୍ଡଳୀରେ ତାଙ୍କ ଉଚ୍ଚ ସ୍ଥାନ କର୍କଟ ରାଶିରେ ରହିଥିବେ ଏବଂ ସେ ରାଶି ଗୁଡ଼ିକ ଆପଣଙ୍କ ଲଗ୍ନ ଠାରୁ କେନ୍ଦ୍ର ସ୍ଥାନରେ ପଡ଼ୁଥିବ। ଉଦାହରଣ ସ୍ୱରୂପ ଆପଣଙ୍କର ଧନୁ ଲଗ୍ନ ରହିଛି। ଯଦି ଧନୁ ଲଗ୍ନରେ ବୃହସ୍ପତି ବସିଲେ, ଅର୍ଥାତ୍ ଲଗ୍ନ ମଧ୍ୟ ଏକ କେନ୍ଦ୍ର ସ୍ଥାନ, ତାହେଲେ ଏ ରାଜଯୋଗ ସୃଷ୍ଟି ହୁଏ। କିମ୍ବା ଧନୁ ଲଗ୍ନ ପାଇଁ ଚତୁର୍ଥ ସ୍ଥାନ ଅର୍ଥାତ୍ ମୀନ ରାଶି, ମୀନ ରାଶି ହେଉଛି ଏକ କେନ୍ଦ୍ର ସ୍ଥାନ, ତେଣୁ ସେ ସ୍ଥାନରେ ମଧ୍ୟ ଯଦି ବୃହସ୍ପତି ବସିଲେ ଧନୁ ଲଗ୍ନ ପାଇଁ ମଧ୍ୟ ଏ ରାଜଯୋଗ ସୃଷ୍ଟି ହେବ। କେନ୍ଦ୍ର ସ୍ଥାନ ଅର୍ଥାତ୍ ନିଜେ ଲଗ୍ନ ହେଉଛି ଏକ କେନ୍ଦ୍ର ସ୍ଥାନ ମଧ୍ୟ, ଚତୁର୍ଥ, ସପ୍ତମ, ଦଶମ। ଅନ୍ୟ ଏକ ଏକ୍ଜାମ୍ପଲ୍ ନେବା। ଯଦି ଆପଣଙ୍କର କର୍କଟ ଲଗ୍ନ ହୋଇଛି, କର୍କଟ ଲଗ୍ନରେ ଯଦି ବୃହସ୍ପତି ବସିଛନ୍ତି, ତାହେଲେ ଯେହେତୁ କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ହୁଅନ୍ତି, ତେଣୁ ଏ ସ୍ଥାନରେ ମଧ୍ୟ ହଂସ ନାମକ ରାଜଯୋଗ ମଧ୍ୟ ସୃଷ୍ଟି ହେବ। ଧରନ୍ତୁ ଆପଣଙ୍କର ମୀନ ଲଗ୍ନ ହୋଇଛି। ଯଦି ମୀନ ଲଗ୍ନ ହୋଇଛି, ମୀନ ଲଗ୍ନରେ ଯଦି ବୃହସ୍ପତି ବସିଛନ୍ତି, କେନ୍ଦ୍ର ସ୍ଥାନରେ ରହିଲେ, ନିଜ ସ୍ୱ ସ୍ଥାନରେ ରହିଲେ, ତାହେଲେ ଏ ମଧ୍ୟ ଏକ ରାଜଯୋଗ ସୃଷ୍ଟି ହେଲା, ଯାହାକି ହଂସ ନାମକ ରାଜଯୋଗ। ସେଇ ମୀନ ଲଗ୍ନ ପାଇଁ ଦଶମ ସ୍ଥାନ ହେଉଛି ଧନୁରାଶି। ଧନୁରାଶିରେ ମଧ୍ୟ ମୀନ ଲଗ୍ନ ପାଇଁ ଯଦି ବୃହସ୍ପତି ବସିଲେ, ତାହେଲେ ଏ ରାଜଯୋଗ ମଧ୍ୟ ସୃଷ୍ଟି ହୁଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ବୃହସ୍ପତି ତାଙ୍କ ସ୍ୱଗୃହେ କିମ୍ବା ଉଚ୍ଚ ସ୍ଥାନରେ ବସିଛନ୍ତି ଏବଂ ଆପଣଙ୍କର ଲଗ୍ନ ଠାରୁ ଯଦି ବୃହସ୍ପତି କେନ୍ଦ୍ର ସ୍ଥାନ ଅର୍ଥାତ୍ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ ସ୍ଥାନରେ ବସିଛନ୍ତି, ତାହେଲେ ହଂସ ନାମକ ରାଜଯୋଗ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି ବୋଲି ଜାଣିବେ। ଏ ରାଜଯୋଗ ଯଦି ରହିଥାଏ, ଅନେକ ଶୁଭ ଫଳ ଦେଇଥାଏ। ବିଶେଷ କରି ଈଶ୍ୱରଙ୍କର କୃପା ଆପଣଙ୍କର ଉପରେ ରହିଥାଏ, ଦୈବୀ କୃପା ଆପଣଙ୍କ ଉପରେ ରହିଥାଏ। ନ ପଢ଼ି ପଣ୍ଡିତ ମଧ୍ୟ ହେବାର ମଧ୍ୟ ଅନେକ ଲୋକଙ୍କ ଜନ୍ମକୁଣ୍ଡଳୀରେ ଦେଖାଯାଏ। ବହୁତ କମ୍ ପାଠ ପଢ଼ିଥିବେ, କିନ୍ତୁ ତାଙ୍କ ପାଖରେ ଶାସ୍ତ୍ରକୁ ନେଇ ଅନେକ ଗୁଣ ଗୁଡ଼ିକ ରହିଥିବ, ଅନେକ ଦକ୍ଷତା ମଧ୍ୟ ରହିଥିବ। ଦର୍ଶକ ବନ୍ଧୁ, ହଂସ ରାଜଯୋଗରେ ଜନ୍ମିତ ବ୍ୟକ୍ତି ଏକ ସୁନ୍ଦର ବ୍ୟକ୍ତିତ୍ୱ ହୋଇଥାଏ, ସାଧୁ ପ୍ରକୃତିର ହୋଇଥାଏ, ଅନେକ ଗୁଣର ଅଧିକାରୀ ଏବଂ ଅନେକ ଜ୍ଞାନର ମଧ୍ୟ ସେ ଅଧିକାରୀ ହୋଇଥାଏ। ଭଦ୍ର ଗୁଣ ପ୍ରକୃତିର ହୋଇଥାଏ ଏବଂ ସକାରାତ୍ମକ ମନୋଭାବ ଏବଂ ବିଚାରଧାରା ତା ମନରେ ରହିଥାଏ। ଧାର୍ମିକ କାର୍ଯ୍ୟ ଅନେକ କରିଥାଏ, ଆଧ୍ୟାତ୍ମିକ ସଂସ୍ଥାରେ ମଧ୍ୟ ସେ ଲିପ୍ତ ରହିଥାଏ ଏବଂ ସେଠାରେ ମଧ୍ୟ ଉଚ୍ଚ ପଦପଦବୀରେ ରହିଥାଏ। ଜଣେ ଭଲ ଶିକ୍ଷକ ହୋଇଥାଏ ବା ଭଲ ଲେକ୍ଚର ହୋଇଥାଏ। ଏମିତି ଶିକ୍ଷା କ୍ଷେତ୍ରରେ ଅନେକ ଉଚ୍ଚ ପଦପଦବୀରେ ମଧ୍ୟ ରହିବାର ଦେଖାଯାଏ ଏବଂ ସମାଜର ଜଣେ ଜଣାଶୁଣା ଏବଂ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥାଏ। ବ୍ୟକ୍ତିର ସୁଖ ସମୃଦ୍ଧି ଅନେକ ବୃଦ୍ଧି ହୁଏ ଏବଂ ସମ୍ପତ୍ତି ମଧ୍ୟ ଅନେକ ବୃଦ୍ଧି ହୋଇଥାଏ। ଅନେକ ଜ୍ଞାନର ସେ ଅଧିକାରୀ ହୋଇଥାଏ ଏବଂ ସେ ଜ୍ଞାନ ବଳରେ ସେ ସମାଜକୁ ଏକ ଭଲ ଦିଗ୍ଦର୍ଶନ ମଧ୍ୟ ଦେଇଥାଏ। ପଣ୍ଡିତ ହୋଇଥାଏ, ଜ୍ୟୋତିଷ ହୋଇଥାଏ, ଦାର୍ଶନିକ ମଧ୍ୟ ହୋଇଥାଏ ଏବଂ କୌଣସି ଖରାପ ପରିସ୍ଥିତି ଆସିଲେ ମଧ୍ୟ ତାର ସମାଧାନର ବାଟ ତା ପାଖରେ ରହିଥାଏ। ଦର୍ଶକ ବନ୍ଧୁ, ତେଣୁ ପଞ୍ଚ ମହାପୁରୁଷର ରାଜଯୋଗ ମଧ୍ୟରୁ ଏ ହଂସ ରାଜଯୋଗ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା କରାଇଥାଏ ଏବଂ ଉଚ୍ଚ ଶିକ୍ଷିତ କରାଇଥାଏ, ଧର୍ମ କାର୍ଯ୍ୟରେ ଲିପ୍ତ କରାଇଥାଏ ଏବଂ ବିଭିନ୍ନ ପ୍ରକାର ସମାଜ ସେବା କାର୍ଯ୍ୟରେ ମଧ୍ୟ ଆପଣଙ୍କର ଆପଣଙ୍କୁ ଲିପ୍ତ କରାଇଥାଏ ଏବଂ ଜୀବନରେ ମାନ ସମ୍ମାନ ପାଇବା ସହିତ ଦେଶ ବିଦେଶରେ ମଧ୍ୟ ଆପଣଙ୍କର ସୁନାମ ଆଣି ଦେଇଥାଏ। ତେଣୁ ଜନ୍ମକୁଣ୍ଡଳୀରେ ଏ ରାଜଯୋଗ ଯଦି ଆପଣଙ୍କର ରହିଛି, ବଳବାନ ଅବସ୍ଥାରେ ରହିଛି, ତାହେଲେ ଜୀବନରେ ଅନେକ ସଫଳତା ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଆସନ୍ତୁ ସେ ବିରଳ ବ୍ୟକ୍ତିତ୍ୱଙ୍କ ଜନ୍ମକୁଣ୍ଡଳୀ ଆମେ ବିଶ୍ଳେଷଣ କରିବା, ଯେଉଁ ଜନ୍ମକୁଣ୍ଡଳୀରେ ହଂସ ନାମକ ରାଜଯୋଗ ରହିଛି ଏବଂ ଅନ୍ୟାନ୍ୟ ରାଜଯୋଗ ମଧ୍ୟ ରହିଛି, ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମ ଲଗ୍ନ ହେଉଛି କର୍କଟ ଲଗ୍ନ। କର୍କଟ ଲଗ୍ନରେ ବୃହସ୍ପତି ବସିଛନ୍ତି। ତୃତୀୟ ସ୍ଥାନ କନ୍ୟା ରାଶିରେ କେତୁ, ରବି, ବୁଧ ବସିଛନ୍ତି। ଚତୁର୍ଥ ସ୍ଥାନ ତୁଳା ରାଶିରେ ଶୁକ୍ର, ମଙ୍ଗଳ ବସିଛନ୍ତି। ପଞ୍ଚମ ସ୍ଥାନ ବିଛା ରାଶିରେ ଚନ୍ଦ୍ରମା ବସିଛନ୍ତି। ଷଷ୍ଠ ସ୍ଥାନ ଧନୁ ରାଶିରେ ଶନି ବସିଛନ୍ତି ଏବଂ ନବମ ସ୍ଥାନ ମୀନ ରାଶିରେ ରାହୁ ବସିଛନ୍ତି। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ଜାତକଟି ହେଉଛି ଆମର ପ୍ରିୟ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କର। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ନାଁ ଜାଣିଛନ୍ତି ଏବଂ ଏକ ସୁନ୍ଦର ବ୍ୟକ୍ତିତ୍ୱ, ସୁନ୍ଦର ଚିନ୍ତାଧାରାର ଲୋକ ସେ ଥିଲେ ଏବଂ ଅନେକ ଗୁଣର ଅଧିକାରୀ, ଅନେକ ଜ୍ଞାନୀ ମଧ୍ୟ, ଜ୍ଞାନର ସେ ଅଧିକାରୀ ହୋଇଥିଲେ ଏବଂ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଅନେକ କଷ୍ଟ ସହିଥିଲେ ମଧ୍ୟ ତାଙ୍କ ଜୀବନରେ ସେ ଅନେକ ସଫଳତା ପାଇଥିଲେ ଏବଂ ଶୀର୍ଷ ସ୍ଥାନରେ ମଧ୍ୟ ସେ ପହଞ୍ଚିଥିଲେ, କାରଣ ତାଙ୍କ ଜନ୍ମକୁଣ୍ଡଳୀରେ ଅନେକ ରାଜଯୋଗ ରହିଛି। ଯଦି ଜନ୍ମକୁଣ୍ଡଳୀରେ ଅନେକ ରାଜଯୋଗ ରହିଥାଏ ଏବଂ ସମୟ ଗୁଡ଼ିକ ସେ ବ୍ୟକ୍ତିର ସପକ୍ଷରେ ରହିଥାଏ, ତାହେଲେ ଜାଣିବେ ଯେ ପଙ୍କରୁ ପଦ୍ମ ଫୁଟିଲା ଅବସ୍ଥା ଆପଣଙ୍କର ମଧ୍ୟ ହେବ। ଦର୍ଶକ ବନ୍ଧୁ, ଏ ଜନ୍ମକୁଣ୍ଡଳୀରେ ଆପଣମାନେ ଦେଖନ୍ତୁ, ଲଗ୍ନରେ ଅର୍ଥାତ୍ କର୍କଟ ରାଶିରେ ବୃହସ୍ପତି ବସିଛନ୍ତି। କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ହୁଅନ୍ତି। ତେଣୁ ଯେହେତୁ ଲଗ୍ନ ଏକ କେନ୍ଦ୍ର ସ୍ଥାନ ଅଟେ, ବୃହସ୍ପତି କର୍କଟ ରାଶିରେ ରହିଲେ, ତେଣୁ ଏଠାରେ ହଂସ ନାମକ ରାଜଯୋଗ ସୃଷ୍ଟି ହୋଇଛି, ଯାହାଫଳରେ ସେ ଅନେକ ଜ୍ଞାନର ଅଧିକାରୀ ହୋଇଥିଲେ ଏବଂ ଆଧ୍ୟାତ୍ମିକ ଗୁଣ ମଧ୍ୟ ତାଙ୍କ ପାଖରେ ଭରି ରହିଥିଲା। ଯଦି ବା ସେ ଅଲଗା ଧର୍ମର ଲୋକ ଥିଲେ, କିନ୍ତୁ ସେ ଗୀତା ପାଠ ମଧ୍ୟ କରୁଥିଲେ ଏବଂ ଧର୍ମକୁ ଅନେକ ବିଶ୍ୱାସ କରୁଥିଲେ। ଧାର୍ମିକ କାର୍ଯ୍ୟ ଗୁଡ଼ିକ ଜୀବନରେ ଅନେକ କରିଛନ୍ତି ଏବଂ ତାଙ୍କ ପାଖରେ ସହନଶୀଳତା ଏବଂ ଦୟା ମନୋଭାବ ଅଧିକ ରହିଥିଲା। ପଇସାଟିଏ ତାଙ୍କ ପାଖରେ ଯଦି ଆସେ, ସେ ଅନ୍ୟମାନଙ୍କୁ ଦାନ କରୁଥିଲେ, ନିଜ ପାଇଁ ସେ କିଛି ସଞ୍ଚିତ କରି ମଧ୍ୟ ରଖିଯାଇ ନାହାନ୍ତି। ତେଣୁ ଏ ବିରଳ ବ୍ୟକ୍ତିତ୍ୱଙ୍କର ଜନ୍ମକୁଣ୍ଡଳୀରେ ଅନେକ ରାଜଯୋଗ ରହିଛି। ହଂସ ନାମକ ରାଜଯୋଗ ତାଙ୍କୁ ଅନେକ ଉଚ୍ଚ ପଦପଦବୀରେ ରଖିଛି ଏବଂ ଏହା ଛଡ଼ା ଅନ୍ୟାନ୍ୟ ରାଜଯୋଗ ଯଦି ଆମେ ଦେଖିବା, ପାରିଜାତ ନାମକ ରାଜଯୋଗ ରହିଛି, ରବି ବୁଦ୍ଧାଦିତ ନାମକ ରାଜଯୋଗ ରହିଛି ଏବଂ ମାଲବ୍ୟ ନାମକ ରାଜଯୋଗ, ଯିଏକି ଶୁକ୍ର ଗ୍ରହଙ୍କୁ ନେଇ ରହିଛି। ଶୁକ୍ର କେନ୍ଦ୍ର ସ୍ଥାନରେ ରହିଛନ୍ତି ତୁଳା ରାଶିରେ। କେନ୍ଦ୍ର ତ୍ରିକୋଣ ରାଜଯୋଗ ରହିଛି ମଙ୍ଗଳ ଶୁକ୍ରଙ୍କୁ ନେଇ, ଯିଏକି ଚତୁର୍ଥ ସ୍ଥାନରେ ରହିଛନ୍ତି ଏବଂ ବିପରୀତ ନାମକ ରାଜଯୋଗ ରହିଛି ଶନି ଗ୍ରହଙ୍କୁ ନେଇ ଏବଂ ନୀଚଭଙ୍ଗ ରାଜଯୋଗ ମଧ୍ୟ ରହିଛି ଚନ୍ଦ୍ରଙ୍କୁ ନେଇ। ଏମିତି ଅନେକ ରାଜଯୋଗ ତାଙ୍କ ଜନ୍ମକୁଣ୍ଡଳୀରେ ରହିଛି। ସେ ବିଶେଷ କରି ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ଅନେକ ସଫଳତା ପାଇଥିଲେ। ଭାରତର ଡିଆର୍ଡିଓ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ମଧ୍ୟ ଏବଂ ସେ ଏହା ସହିତ ଏରୋନଟିକାଲ ଇଞ୍ଜିନିୟରିଂରେ ଶିକ୍ଷା ଗ୍ରହଣ କରିଥିଲେ। ବିଶେଷ କରି ତାଙ୍କର ଯଦି ଶିକ୍ଷାକୁ ଦେଖିବା, ବିଶେଷ କରି ରିସର୍ଚ୍ଚ ଇତ୍ୟାଦି, ତାଙ୍କର ଅଷ୍ଟମ ଭାବ ଯିଏକି ଶନିଙ୍କର କୁମ୍ଭ ରାଶି, ଶନି ବିପରୀତ ରାଜଯୋଗରେ ରହିଛନ୍ତି ଏବଂ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ତାଙ୍କୁ ଅନେକ ସଫଳତା ଦେଇଛି ଏବଂ ଉଚ୍ଚ ଶିକ୍ଷାର ଗ୍ରହ ଯିଏକି ବୃହସ୍ପତି ଲଗ୍ନରେ କର୍କଟ ରାଶିରେ ଉଚ୍ଚସ୍ଥ ରହିଛନ୍ତି। ପଞ୍ଚମ ସ୍ଥାନ ଶିକ୍ଷା ଭାବ ଏବଂ ଉଚ୍ଚ ଶିକ୍ଷା ଭାବକୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଦୃଷ୍ଟି ରହିଛି ଏବଂ ଜନ୍ମକୁଣ୍ଡଳୀରେ ଶିକ୍ଷାକୁ ନେଇ ମଧ୍ୟ ଏଠାରେ ଚତୁର୍ଥ ଭାବ ଏବଂ ପଞ୍ଚମ ଭାବ ଶୁକ୍ର ମଙ୍ଗଳଙ୍କର ଯୋଗ ମଧ୍ୟ ଚତୁର୍ଥ ସ୍ଥାନରେ ଯେହେତୁ ରହିଛି, ଏହା ମଧ୍ୟ ତାଙ୍କୁ ଶିକ୍ଷା କ୍ଷେତ୍ରରେ ଅନେକ ଉଚ୍ଚ ଶିକ୍ଷିତ କରାଇଛି ଏବଂ ଜୀବନରେ ସେ ଅନେକ ମାନ ସମ୍ମାନ ପାଇଛନ୍ତି। ପଦ୍ମଭୂଷଣ, ପଦ୍ମ ବିଭୂଷଣ, ଭାରତର ରତ୍ନ ପାଇଛନ୍ତି ଏବଂ ଶେଷରେ ମଧ୍ୟ ସେ ଭାରତର ରାଷ୍ଟ୍ରପତି ପଦବୀ ମଧ୍ୟ ପାଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀରେ ଅନେକ ଯଦି ରାଜଯୋଗ ରହିଛି ଏବଂ ସମୟ ଯଦି ଆପଣଙ୍କ ସପକ୍ଷରେ ଯାଉଛି, ତାହେଲେ ନିଶ୍ଚିତ ପ୍ରକାରେ ଗୋଟେ ବ୍ୟକ୍ତି ଅତି ନିମ୍ନ ସ୍ତରରୁ ମଧ୍ୟ ଅତି ଉଚ୍ଚ ସ୍ତରକୁ ଯାଇପାରିବ। ଯେହେତୁ ହଂସ ନାମକ ରାଜଯୋଗ ରହିଥିଲା ଜନ୍ମକୁଣ୍ଡଳୀରେ ଏବଂ ତାଙ୍କ ବିଚାରଧାରା, ତାଙ୍କ ଚିନ୍ତାଧାରା, ତାଙ୍କ ବ୍ୟକ୍ତିତ୍ୱରେ ଅନେକ ପ୍ରଭାବ ପଡ଼ିଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ସେ କିଭଳି ବ୍ୟକ୍ତିତ୍ୱର ଲୋକ ଥିଲେ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମ ସମ୍ବନ୍ଧୀୟ କିଛି ମତାମତ ରହିଥାଏ, ନିଶ୍ଚିତ ପ୍ରକାରେ ଆପଣ ମତାମତ ଦେବେ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।